ଜୀବନର ମର୍ମ ଜାଣିବା ପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ବୃଦ୍ଧାବସ୍ଥା ଦେଖି ତୁମ ମନରେ କ'ଣ ପ୍ରଶ୍ନ ଆସୁଛି? ବ୍ୟକ୍ତି ଜଣକ କେମିତି ଦେହତ୍ୟାଗ କରିବେ ତାହା ଜାଣିବାର ଇଚ୍ଛା, ନା ଜୀବନର ମୂଲ୍ୟ ଏବଂ ଜୀବନର କର୍ତ୍ତବ୍ୟ ବିଷୟରେ କିଛି ଜାଣିବାର ଜିଜ୍ଞାସା? ୟାଙ୍କ ଜୀବନ ଅନ୍ତିମ ସମୟ ଛୁଇଁଲାଣି। ସହସ୍ର ବିଛାଙ୍କ ଡଙ୍କ ମାରିବାର କଷ୍ଟ ଭିତରେ ଇଏ ଗତି କରୁଛନ୍ତି। ଅନ୍ତିମ ସମୟରେ ୟାଙ୍କ ମନରେ କ'ଣ ବିଚାର ଆସୁଥିବ, କେବେ କଳ୍ପନା କରିଛନ୍ତି? ବର୍ତ୍ତମାନ ଏମାନେ ତାଙ୍କ ଜୀବନରେ କରିଥିବା ସବୁ କର୍ମକୁ ନିକିତିରେ ରଖି ତର୍ଜମା କରୁଛନ୍ତି। ମନ ଭିତରେ ବାରମ୍ବାର ଏକ ଡର ଏବଂ ଆଶଙ୍କା ଉତ୍ପନ୍ନ ହେଉଛି। ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଏବଂ ପରିଜନମାନେ ମସ୍ତିଷ୍କରୁ ଉଭାନ ହେବାକୁ ଲାଗିଛନ୍ତି। ଶରୀର ଶିଥିଳ ଏବଂ ନିଷ୍କ୍ରିୟ ହେବାକୁ ଲାଗିଛି। ଚଳପ୍ରଚଳ ଏବଂ କଥା କହିବାର ଶକ୍ତି ଯେମିତି କିଏ ଛଡ଼ାଇ ନେଇଯାଉଛି। କୋଟିଏ ଟଙ୍କା ସାମ୍ନାରେ ରଖିଦେଲେ ମଧ୍ୟ ସବୁକିଛି ମୂଲ୍ୟହୀନ ଦେଖାଯାଉଛି। ରକ୍ତ ଶିର ପ୍ରଶିରରେ ଧୀରେ ଧୀରେ ଦୌଡ଼ିବା ବନ୍ଦ କରିବାକୁ ଲାଗିଲେଣି। ଏବେ ମୃତ୍ୟୁ ସମୀପରେ। ୟାଠୁ ବର୍ତ୍ତିବାର କୌଣସି ରାସ୍ତା ନାହିଁ। ଏହିପରି ଅବସ୍ଥାରେ ମନୁଷ୍ୟର ମସ୍ତିଷ୍କ ପ୍ରଖର ଗତିରେ ତା ଇତିହାସର ସବୁ ଫର୍ଦ୍ଦକୁ ଆଡ଼େଇ ଚାଲେ। ସବୁକିଛି ତର୍ଜମା କରିବା ପରେ ଆତ୍ମା ଗୋଟେ ନିଷ୍କର୍ଷରେ ପହଞ୍ଚେ। ସତ୍ ମାର୍ଗରେ କେତେ ପ୍ରତିଶତ ଚାଲିଛ ଏବଂ ଅସତରେ କେତେ, ତାର ଏକ ସମ୍ପୂର୍ଣ୍ଣ ବିବରଣୀ ସାମ୍ନାକୁ ଆସିଯାଏ। ସତ୍କର୍ମର ପ୍ରତିଶତ ଯଦି ଅଧିକା ଥିବ, ମନୁଷ୍ୟର ଅନ୍ତରରୁ ଖୁସିର ଲୁହ ବୋହିବ। ଜୀବନର ସାର୍ଥକତା ତାକୁ ଆଲିଙ୍ଗନ କରିବ। ଭୂପୃଷ୍ଠରେ ଜନ୍ମ ନେଇ କିଛି ଉଚିତ କର୍ମ କରିଥିବାର ଅନୁଭୂତି ମଣିଷକୁ ମରିବା ସମୟରେ କଷ୍ଟରହିତ କରାଇବ, ଯାହାଫଳରେ ମନୁଷ୍ୟର ଆତ୍ମା ହସି ହସି ବିଦାୟ ନେବ। ସେହିଭଳି ଅସତ୍ ମାର୍ଗର ପ୍ରତିଶତ ଯଦି ଅଧିକା ଥିବ, ମନୁଷ୍ୟର ଅନ୍ତରାତ୍ମା ଜୋର ଜୋରରେ କାନ୍ଦିବାକୁ ଲାଗିବ। ଜୀବନରେ ଭୁଲ କର୍ମ କରିଥିବାର ଅନୁତାପ କରିବ। ଅସହ୍ୟ ପୀଡ଼ା ସହିତ ଲାଞ୍ଛନାର ପ୍ରତିଧ୍ୱନି ତା ହୃଦୟକୁ ମର୍ମାହତ କରିଦେବ, ଯାହାଫଳରେ ମନୁଷ୍ୟର ଆତ୍ମା ଅଜସ୍ର ଦୁଃଖକୁ ସାଉଁଟି ପଥହରା ଅବସ୍ଥାରେ ଶରୀରରୁ ବିଦାୟ ନେବ। ଜୀବନର ଅର୍ଥ କ'ଣ? ଭୁଲ ଠିକ୍ର ପଶା ଖେଳ, ଟଙ୍କା ପଇସା କମେଇବା ଏବଂ ଆତ୍ମପୂର୍ତ୍ତିର ଉଦ୍ଦେଶ୍ୟ, ମାନ ଅପମାନର ଅମୃତ କିମ୍ବା ଜହର, ନ୍ୟାୟ ଅନ୍ୟାୟର ଜଟିଳତା, ପାଇବା କିମ୍ବା ହରାଇବାର ଲାଳସା, ସ୍ୱର୍ଗ କିମ୍ବା ନର୍କର ବିଭ୍ରାନ୍ତ। ଅସଲରେ ଜୀବନ କ'ଣ? କେତେ ରାଜା ମହାରାଜା, କେତେ କେତେ ଜମିଦାର, କେତେ ନେତା ଅଭିନେତା ଏବଂ କେତେ ପିଢ଼ି ଆସିଲେଣି ଆଉ ଗଲେଣି। କୁଆଡ଼େ ଗଲା ତାଙ୍କ ସୌନ୍ଦର୍ଯ୍ୟ? କୁଆଡ଼େ ଗଲା ତାଙ୍କ ମାନ ଏବଂ ଅପମାନ? କୁଆଡ଼େ ଗଲା ତାଙ୍କ ଜମିବାଡ଼ି ଆଉ ଧନରତ୍ନ? କୁଆଡ଼େ ଗଲା ତାଙ୍କ ଘର ଆଉ ବଙ୍ଗଳା? କୁଆଡ଼େ ଗଲା ତାଙ୍କ ଗର୍ବ ଏବଂ ଅହଙ୍କାର? ସବୁ ଏଇଠି ହିଁ ରହିଗଲା ଆଉ ମାଟିରେ ମିଶିଗଲା। ଯଦି ଜଣେ ଭୋକିଲା ଲୋକକୁ ଗୋଟେ କୋଠରୀରେ ବନ୍ଦ ରଖି ଗୋଟିଏ ଥାଳିରେ ଖାଦ୍ୟ ଏବଂ ଅନ୍ୟ ଥାଳିରେ ସ୍ୱର୍ଣ୍ଣ ପରସାଯାଏ, ତାହେଲେ ସେ କ'ଣ ଗ୍ରହଣ କରିବ? ସେମିତି ହେଉଛି ଜୀବନ। ଜୀବନର ପ୍ରକୃତ ଅର୍ଥ ଏବଂ ଜୀବନର ଭୋକକୁ ଆମେ ନ ବୁଝି ବାହ୍ୟ ଜାକଜମକ ଉପରେ ଲାଳାୟିତ ହେଇଥାଉ। ବାସ୍ତବରେ ଆମେ ଆମ ସାଥିରେ ନା କିଛି ନେଇକି ଯାଇଥାଉ, ନା ଜୀବନର ମୂଲ୍ୟ ବୁଝିଥାଉ। ଜୀବନକୁ ଚଳାଇବା ନିମନ୍ତେ ଅର୍ଥ ଅତ୍ୟନ୍ତ ଆବଶ୍ୟକ, କିନ୍ତୁ ଅର୍ଥ କ'ଣ ଜୀବନର ପ୍ରଥମ ବିକଳ୍ପ? ଆମେ ଜୀବନର ମୂଲ୍ୟ ନ ବୁଝି ସ୍ୱଳ୍ପ ସମୟରେ ଭୁଲ ରାସ୍ତାରେ ଅଧିକ ଧନ ପ୍ରାପ୍ତି ପଛରେ ଦୌଡ଼ିଥାଉ। ଫଳସ୍ୱରୂପ ସମାଜରେ ଭ୍ରଷ୍ଟାଚାର ତଥା ଅରାଜକତା ସୃଷ୍ଟି ହୋଇଥାଏ। ଲୋକ ଲୋକ ମଧ୍ୟରେ ସନ୍ତୁଳନ ରହିପାରେ ନାହିଁ। ଧନୀ ଗରିବ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି ହୋଇଥାଏ। ଯେଉଁମାନେ ସତ୍ ମାର୍ଗରେ କର୍ମ କରି ଧନ ଅର୍ଜନ କରୁଛନ୍ତି, ତାଙ୍କୁ ସମାଜ ଅବହେଳା କରୁଛି ଏବଂ ଯେଉଁମାନେ ଭ୍ରଷ୍ଟାଚାର ପଥରେ ଚାଲି ଅନେକ ଧନ ଅର୍ଜନ କରୁଛନ୍ତି, ତାଙ୍କୁ ସମାଜ ମୁଣ୍ଡରେ ମୁଣ୍ଡେଇଛି। ଏସବୁ କ'ଣ ପାଇଁ? ସେ ଯାହା ବି ହେଉ, ଅନ୍ତରରେ ସବୁ ଏଇଠି ରହିଯିବ। ମଣିଷକୁ ତୋଳାଯିବ ତା କର୍ମ ମାଧ୍ୟମରେ। ସମାଜ ପ୍ରତି ନିଭେଇଥିବା କର୍ତ୍ତବ୍ୟ ମାଧ୍ୟମରେ। ଯଦି ଏମିତି ହେଇନଥାନ୍ତା, ତାହେଲେ ଆମେ ଗାନ୍ଧୀ, ଗୋପବନ୍ଧୁ, ଭଗତ ସିଂ, ଅବଦୁଲ କଲାମ ତଥା ଅନ୍ୟାନ୍ୟ କର୍ମଯୋଗୀମାନଙ୍କୁ ଏଯାଏଁ ମନେ ରଖିନଥାନ୍ତେ ନା ତାଙ୍କ ଜୀବନୀ ପାଠ୍ୟପୁସ୍ତକରେ ଆଡ଼େଇଥାନ୍ତେ। ଆମେ ଆଗାମୀ ପିଢ଼ିକୁ ସତ୍କର୍ମ ସହିତ ଲଢ଼ିବାର ଜ୍ଞାନ ଏବଂ ଧନ ଅର୍ଜନ କରି ବ୍ୟକ୍ତିଗତ ତଥା ସାମାଜିକ କର୍ତ୍ତବ୍ୟ ପୂରଣ କରିବାର କୌଶଳ ଶିଖାଇବା ଆବଶ୍ୟକ। ଜୀବନର ମୂଲ୍ୟ ବୁଝ, ସମାଜକୁ ସନ୍ତୁଳନ ରଖିବାର ପ୍ରୟାସ କର। ବସୁଦେବ କୁଟୁମ୍ବକମ୍। ପୃଥିବୀ ଆମ ସମସ୍ତଙ୍କର ଏବଂ ପୃଥିବୀ ପାଇଁ ଆମର ମଧ୍ୟ କିଛି କର୍ତ୍ତବ୍ୟ ଅଛି, ତାହା କେବେ ବି ଭୁଲିବ ନାହିଁ। ଧନ୍ୟବାଦ।